ପ୍ରକାଶିତ ବାକ୍ୟ 3ର 20ରେ ଲେଖା ଅଛି, ପ୍ରଭୁ କହୁଛନ୍ତି, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯେ ଆମ ରବ ଶୁଣି ଆପଣା ଦ୍ୱାର ଫିଟାଇ ଦିଏ, ଆମେ ତାହା ଭିତରେ ପ୍ରବେଶ କରିବୁ ଓ ତାହା ସହିତ ଭୋଜନ କରିବୁ ଆଉ ସେ ଆମ୍ଭ ସହିତ ଭୋଜନ କରିବ ବୋଲି କହୁଛନ୍ତି। ପବିତ୍ର ପରମେଶ୍ୱର କହୁଅଛନ୍ତି, ଆମ ସହିତ ସେ ଭୋଜନ କରିବେ। ଭୋଜନ କରିବାର ମାନେ ହେଉଛି ସେ ଆମକୁ ସେ ଗୁପ୍ତ ରହସ୍ୟ, ଗୁପ୍ତ ବିଷୟକୁ ଜଣାଇବା ପାଇଁ ଯାଉଅଛନ୍ତି। କିଏ କାହା ସହିତ ଏମିତି ଭୋଜନ କରେ ନାହିଁ, ଗୋଟେ ଟେବୁଲରେ ଖାଦ୍ୟ ସେୟାର କରନ୍ତି ନାହିଁ। ଯିଏ ତାହାକୁ ଜାଣିଥିବ, ଚିହ୍ନିଥିବ, ତା ସହିତ ହିଁ ଗୋଟେ ଟେବୁଲରେ ସେ ସେୟାର କରନ୍ତି ଖାଦ୍ୟକୁ। ସେଥିପାଇଁ ପ୍ରଭୁ କହୁଛନ୍ତି, ମୁଁ ତା ସହିତ ଭୋଜନ କରିବି ଆଉ ସେ ମୋ ସହିତ ଭୋଜନ କରିବ। ପରମେଶ୍ୱରଙ୍କ ନିକଟରେ ଆମେ ଯେତେବେଳେ ଲାଗିକି ରହିବା, ସେ ଆମ ସହିତ ଭୋଜନ କରିବେ, ତାଙ୍କ ଗୁପ୍ତ ବିଷୟକୁ ଆମକୁ ଜଣାଇବେ। ସେଥିପାଇଁ କହୁଛନ୍ତି, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯେ ଆମ ରବ ଶୁଣି ଆପଣା ଦ୍ୱାରକୁ ଫିଟେଇ ଦେବ, ଆମେ ତାହା ଭିତରେ ପ୍ରବେଶ କରିବୁ ଆଉ ତା ସହିତ ଭୋଜନ କରିବୁ, ସିଏ ଆମ ସହିତ ଭୋଜନ କରିବ। ପରମେଶ୍ୱରଙ୍କ ନିମନ୍ତେ ଆମେ ଏ ହୃଦୟକୁ, ଏ ପଥରମୟ ହୃଦୟକୁ, ଏ ମାଂସ ମୋ ହୃଦୟ ବନେଇବା ଦରକାର, କୋମଳମୟ ହୃଦୟ ବନେଇବା ଦରକାର। ତହିଁରେ ପ୍ରଭୁ ଆମ ଏ ହୃଦୟରେ ଆସିବେ ଆଉ ବାସ କରିବେ ଯୀଶୁଙ୍କ ନାମରେ। ସେଥିପାଇଁ ଆମର ହୃଦୟକୁ ଆମେ ଖୋଲିବା ପରମେଶ୍ୱରଙ୍କ ନିମନ୍ତେ। ପ୍ରଭୁ ଏ ଛୋଟ ଶିକ୍ଷା ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଯୀଶୁଙ୍କ ନାମରେ। ଆମେନ୍, ଆମେନ୍, ଆମେନ୍।